ଗୁପ୍ତ ଗୁଣ୍ଡିଚା। ରଥଯାତ୍ରା ସମୟରେ ମହାପ୍ରଭୁଙ୍କର ଗୁଣ୍ଡିଚା ଯାତ୍ରା କଥା ଆପଣମାନେ ସମସ୍ତେ ଜାଣିଥିବେ। କିନ୍ତୁ କଣ ଆପଣମାନେ ଗୁପ୍ତ ଗୁଣ୍ଡିଚା କଥା ଜାଣିଛନ୍ତି? ରଥଯାତ୍ରା ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମା ଲକ୍ଷ୍ମୀଙ୍କୁ ସାଥିରେ ନ ନେଇ ଭାଇ ଭଉଣୀଙ୍କ ସହ ଗୁଣ୍ଡିଚା ଘରକୁ ଯାତ୍ରା କରିଥାନ୍ତି। ସେଥିପାଇଁ ମହାପ୍ରଭୁ ରାଗ ଅଭିମାନରେ ଜର୍ଜରିତ ମା ଲକ୍ଷ୍ମୀଙ୍କୁ ନୀଳାଦ୍ରି ବିଜେ ସମୟରେ ରସଗୋଲା ଖୁଆଇ ମାନଭଞ୍ଜନ କରିଥାନ୍ତି ଏବଂ ମାଙ୍କୁ ବାହାରକୁ ବୁଲାଇବାକୁ ନେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥାନ୍ତି। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଥିବା ଏହି ଅପୂର୍ବ ଲୀଳାରୁ ସୃଷ୍ଟି ହୁଏ ଗୁପ୍ତ ଗୁଣ୍ଡିଚା। ଭାରତର ସବୁ ସ୍ଥାନରେ ଦୁର୍ଗାପୂଜା ସମୟରେ ଶିବ ଏବଂ ଦୁର୍ଗାଙ୍କୁ ଉପାସନା କରାଯାଏ। କିନ୍ତୁ ଶ୍ରୀକ୍ଷେତ୍ରରେ ପ୍ରଭୁ ଜଗନ୍ନାଥଙ୍କ ସହ ମା ଲକ୍ଷ୍ମୀ ଦୁର୍ଗା ରୂପରେ ପୂଜା ପାଇଥାନ୍ତି, ଯାହାକୁ ଦୁର୍ଗା ମାଧବ ଉପାସନା ବୋଲି ମଧ୍ୟ କୁହାଯାଏ। ଆଶ୍ୱିନ କୃଷ୍ଣ ଅଷ୍ଟମୀରେ ମାଙ୍କର ସହସ୍ର କୁମ୍ଭାଭିଷେକ ହେଲା ପରେ ମା ମାଧବଙ୍କ ସହ ଭଦ୍ରାସନରେ ବିରାଜିତ ହୋଇଥାନ୍ତି। ଏହି ଯାତ୍ରା 16 ଦିନ ଧରି ଅନୁଷ୍ଠିତ ହୋଇଥାଏ, ଯେଉଁଥିରେ ପ୍ରଥମ 8 ଦିନ ମନ୍ଦିର ପରିସରରେ ଥିବା ମା ବିମଳାଙ୍କ ମନ୍ଦିରକୁ ରାଧା ମାଧବ ବିଜେ ହୋଇଥାନ୍ତି ଏବଂ ଶେଷ 8 ଦିନରେ ରାଧା ମାଧବ ଦୋଳ ମଣ୍ଡପ ସାହିର ନାରାୟଣୀ ମନ୍ଦିରକୁ ବିଜେ କରିଥାନ୍ତି। ବିଶ୍ୱାସ କରାଯାଏ, ରଥଯାତ୍ରାରେ ଯେଉଁମାନେ ମହାପ୍ରଭୁଙ୍କ ଦର୍ଶନ କରିନଥାନ୍ତି, ସେମାନେ ଗୁପ୍ତ ଗୁଣ୍ଡିଚାରେ ମହାପ୍ରଭୁଙ୍କ ଦର୍ଶନ କଲେ ପୁଣ୍ୟ ଫଳ ପାଇଥାନ୍ତି। ତେବେ ମା ଗୁଣ୍ଡିଚା କେଉଁ ରାଜାଙ୍କର ରାଣୀ ଥିଲେ, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଜୟ ଜଗନ୍ନାଥ।